ନମସ୍କାର, ମୁଁ ପ୍ରମିଳା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରମିଳା କୁକ୍ ଏକ୍ସପ୍ରେସକୁ। ଆଜି ମୁଁ ଯାହା ରେସିପି ବନେଇବି, ତାହା ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ମୁଁ ଏଇଠି ସନ୍ତୁଳା ବନେଇବା ପାଇଁ ସବୁ ପ୍ରକାର ପରିବାକୁ ଭଲ ଭାବରେ କାଟି ନେଇଛି। କଡ଼େଇ ବସେଇ ସେଥିରେ କିଛି ତେଲ ନେଇଛି। ତେଲ ଗରମ ହେବା ପରେ ସେଥିରେ ଶୁଖିଲା ଲଙ୍କା ଆଉ ସେ ଜିରା ପକାଇ, ଜିରାକୁ ଜିରା ଫୁଟିବା ପରେ ସେଥିରେ ମୁଁ ପିଆଜ ଦେଇ ନେଇଛି। ପିଆଜ ଭାଜି ହେଇଯିବା ପରେ କାଟି ରଖିଥିବା ପରିବାକୁ ଦେଇ ନେଇଛି। ସେଥିରେ ମୁଁ ଗୋଟେ ଟମାଟୋ ମଧ୍ୟ ନେଇଛି। ତାପରେ ଲୁଣ, ହଳଦୀ ଗୁଣ୍ଡ ଦେଇ ପରିବା ଗୁଡ଼ିକୁ ଭାଜି ନେଇଛି। କିଛି ସମୟ ଢାଙ୍କଣା ଦେଇ ଦେଇ ଏମିତି ପରିବା ଗୁଡ଼ିକୁ ଭାଜି ନେଇଛି। ପରିବା ଗୁଡ଼ିକ ଟିକେ ଅଧା ସିଝିଯିବା ପରେ ସେଥିରେ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଦେଇଛି। ପାଣି ଦେଇ ପାଣି ଗୁଡ଼ିକ ଭଲ ଭାବରେ ଫୁଟି ଯେମିତି ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ, ସେଥିପାଇଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ମୁଁ କିଛି ସମୟ ପାଇଁ ଢାଙ୍କି ନେଇଥିଲି। ଏଇଠି ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ସେଥିରେ ମୁଁ ଟିକେ ଜିରା ଗୁଣ୍ଡ ଦେଇ ପରିବା ଗୁଡ଼ିକୁ ଭଲ ଭାବରେ ଏଇଠି ଭାଜି ନେଇଛି। ହେଇଯାଇଛି ମୋର ପ୍ରସ୍ତୁତ ସନ୍ତୁଳା। ଏବେ ମୁଁ ପୋଇ ରାଇ ବନେଇବା ପାଇଁ ପରିବା ଆଉ ପୋଇକୁ ଭଲ ଭାବରେ କାଟି ଧୋଇ ନେଇଥିଲି। କଡ଼େଇରେ ଅଳ୍ପ କିଛି ପାଣି ଦେଇ ସେଥିରେ ଲୁଣ, ହଳଦୀ ପକାଇ ସବୁ ପରିବା ସହିତ ଗୋଟେ ଟମାଟୋ ଦେଇ ସିଝିବା ପାଇଁ ଛାଡ଼ି ଦେଇଥିଲି। କିଛି ସମୟ ଏଇଠି ଢାଙ୍କଣା ଦେଇ ମୁଁ ସବୁ ପରିବାକୁ ଭଲ ଭାବରେ ସିଝାଇ ଦେଇଥିଲି। ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବା ପରେ କଡ଼େଇରେ କିଛି ତେଲ ଦେଇ ସେଥିରେ କିଛି ଜିରା ପକାଇଥିଲି। ଜିରା ଫୁଟିବା ପରେ ସେଥିରେ କାଟି ରଖିଥିବା ପିଆଜକୁ ଏଇଠି ମୁଁ ପକାଇ ନେଇଛି। ପିଆଜ ଭଲ ଭାବରେ ଭାଜି ହେଇଯିବା ପରେ ସେଥିରେ ମୁଁ ବାଟି ରଖିଥିବା ମସଲାକୁ ଦେଇ ଦେଇଛି। ମସଲାରେ ମୁଁ ପିଆଜ, ରସୁଣ, ଅଦା, ଜିରା ଆଉ କିଛି ସୋରିଷ ନେଇଥିଲି। ଏପଟେ ମସଲା ଦେଇ କିଛି ଲୁଣ, ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ ମଧ୍ୟ ପକାଇ ନେଇଛି, କାରଣ ମୁଁ ସିଝିଲା ବେଳେ ପକାଇଥିଲି, କମ୍ ଥିବ, ସେଥିପାଇଁ ମୁଁ ମସଲାରେ ଆଉ ଟିକେ ଟିକେ ପକାଇ ନେଇଛି। ଏଇଠି ମୋର ପ୍ରସ୍ତୁତ ହୋଇଯାଇଛି ମସଲା। ଭଲ ଭାବରେ ସେଥିରୁ କଞ୍ଚା ସ୍ମେଲ୍ ମଧ୍ୟ ବାହାରି ଯାଇଛି। ସିଝାଇ ରଖିଥିବା ପରିବା, ପୋଇ ସବୁକୁ ମୁଁ ଏଇଠି ନେଇଯାଇଛି। ଏମିତି ଭଲ ଭାବରେ ପୋଇ ରାଇ ହୋଇଯିବ, ସେଥିପାଇଁ ମୁଁ ପରିବା ଗୁଡ଼ିକୁ ଭଲ ଭାବରେ ଏମିତି ଗୋଳେଇ ଭଲ ଭାବରେ ପାଣି ତକ ସବୁ ଯେମିତି ପରିବାରୁ ଛାଡ଼ିଯିବ ଆଉ ଆମର ସବୁ ପରିବା ଭଲ ଭାବରେ ସିଝି ପ୍ରସ୍ତୁତ ହେଇଯିବ ପୋଇ ରାଇ। ଏଇଠି ମୋର ହେଇଗଲା ପ୍ରସ୍ତୁତ ପୋଇ ରାଇ। ତାପରେ ମୁଁ କଲରାକୁ ଭଲ ଭାବରେ କାଟି ଧୋଇ ନେଇଛି। ସେଥିରେ କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି କର୍ଣ୍ଣଫ୍ଲୋର୍ ପକାଇ କଲରାକୁ ଭଲ ଭାବରେ ଗୋଳାଇ ନେଇଛି। କଡ଼େଇରେ ଅଳ୍ପ ତେଲ ଦେଇ, ଯେହେତୁ ମୁଁ କଲରା ଗୁଡ଼ିକୁ ଫାଳ କରି କାଟି ନେଇଛି ଛୋଟ ଛୋଟ କରି, ସେଥିପାଇଁ ମୁଁ ଅଳ୍ପ ତେଲ ଦେଇ ଦେଇଥିଲି। କଡ଼େଇରେ ତେଲ ଦେଇ କଲରା ଗୁଡ଼ିକୁ ଏଇଠି ମୁଁ ଛାଣିବା ପାଇଁ ଏଇଠି ପକାଇ ନେଇଛି। କଲରା ଗୁଡ଼ିକ ହେଇଯିବା ପରେ ତାକୁ ମୁଁ ଏଇଠୁ ବାହାର କରି ନେଇଛି। ମୋର ଏଇଠି ପ୍ରସ୍ତୁତ ହେଇଗଲା ସନ୍ତୁଳା, ପୋଇ ରାଇ ଆଉ କଲରା ଚିପ୍ସ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରହିଲି କରିଦେବେ। ସାଙ୍ଗମାନେ, ଜୟ ଜଗନ୍ନାଥ।